ଓକିଲ ସଂଘ ଜିନ୍ଦାବାଦ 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 ଆମର ଦାବି ହାଇକୋର୍ଟର ସ୍ଥାୟୀ ଆମର ଦାବି ଆମର ଦାବି ଆମର ଦାବି ଆମର ଦାବି ହାଇକୋର୍ଟର ସ୍ଥାୟୀ ବେଞ୍ଚ ଅଭିଯୁକ୍ତ କୋରାପୁଟ ଜିଲ୍ଲାରେ ଆମର ଦାବି ଆମର ଦାବି ଆମର ଦାବି ଅଭିଯୁକ୍ତ କୋରାପୁଟ ଜିଲ୍ଲାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଆମର ଦାବି ଆମର ଦାବି ଆମର ଦାବି ଅଭିଯୁକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି ଆମର ଦାବି ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ ମାନି ନିଅ ମାନି ନିଅ ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ ମାନି ନିଅ ମାନି ନିଅ କୋରାପୁଟ ଓକିଲ ସଂଘ ଜିନ୍ଦାବାଦ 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 କୋରାପୁଟ ଓକିଲ ସଂଘ ଜିନ୍ଦାବାଦ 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 ଆସ ଆସ ପଡେ ଆସ ଭିଡ଼ିଓ କରିବା କି ଆମ ଫେସବୁକ୍ ଛାଡ଼ିଦେ ତାପରେ ତାକୁ ନ୍ୟୁଜ୍ କରିବୁ ସିନା ଜଗଦୀଶ ପଣ୍ଡା ଦେଖ
ଦେଖଉନ। ଆମର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ଡିମାଣ୍ଡ କରୁଛୁ, କେବଳ ଆମର ଡିମାଣ୍ଡ ନୁହଁ, ଏଣ୍ଟାୟର ରାୟଗଡ଼ା ଡିଷ୍ଟ୍ରିକ୍ଟର ଜନସାଧାରଣଙ୍କର, କାରଣ ଆମର ହାଇକୋର୍ଟ ପାଇଁ ବୋଲି 400 କିଲୋମିଟର ଯାଉଛୁ। ହାଇକୋର୍ଟ ବେଞ୍ଚ ଏଇଠି ପାଇଁ ବେଞ୍ଚ ପାଇଁ ଦାବି ଚାଲିଛି। ବର୍ତ୍ତମାନ ଆମ ଦାବି ନିଜ ଦାବି, ନିଶ୍ଚୟ ସମସ୍ତଙ୍କ ସହଯୋଗରେ ଏହି ବନ୍ଧଟା ହୋଇଛି। ରାୟଗଡ଼ା, ଗୁଣପୁର, ବିଶାଖଟକ, ତାପରେ କାଶୀପୁର, ସବୁ କୋର୍ଟ, ସବୁ ଟାଉନ୍ ମଧ୍ୟ ବନ୍ଦ କରିଛନ୍ତି। ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଆମର ଦାବି ରହିଛି। ମୁଖ୍ୟତଃ ଆମେ ରାୟଗଡ଼ା ବାର୍ ଆସୋସିଏସନ୍ ତରଫରୁ ସେ ଜିନିଷ, ସେ ବେଞ୍ଚଟା ରାୟଗଡ଼ାରେ ହେଉ ବୋଲିକି ଦାବି କରୁଛୁ। ଆମର ଆଗାମୀ ଦିନର କୋର୍ଟ ଅଫ୍ ଆକ୍ସନ୍ କହିଲେ, ଯେଉଁ ଆମର କୋରାପୁଟ ଅନ୍ଡିଭାଇଡେଡ୍ କୋରାପୁଟ ସେଣ୍ଟ୍ରାଲ କୋଅର୍ଡିନେସନ୍ କମିଟି ରହିଛି, ଆଜିର ବନ୍ଦ ପାଳନ ପରେ ଆମେ ପୁନର୍ବାର ଆଉ ଥରେ ବସିବୁ, ତାପରେ ମିଳିତ ଭାବରେ ଯେଉଁ ପଦକ୍ଷେପ ନେବୁ ତଦନୁସାରେ କାର୍ଯ୍ୟକ୍ରମ। ତ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ବୋଲିକିରି ବାର୍ ଆସୋସିଏସନ୍ ବାରମ୍ବାର ଡିମାଣ୍ଡ କରି ଆସୁଛି ଯେ ଭାରତୀୟ ଜନତା ପାର୍ଟି ତାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି ବାର୍ ଆସୋସିଏସନ୍କୁ। ଆଉ ନ୍ୟାର୍ଯ୍ୟ ଦାବି ଏଇଟା, ସାମ୍ବିଧାନିକ ଦାବି ଏଇଟା, ଏଇ ଅଞ୍ଚଳରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ ଆଦିବାସୀ, ହରିଜନ, ଗିରିଜନ, ସାଧାରଣ ବର୍ଗ ଲୋକ ଅଛନ୍ତି, ଗରିବରୁ ଅତି ଗରିବ ଲୋକ ଅଛନ୍ତି, ସେମାନଙ୍କୁ ହାଇକୋର୍ଟ ପହଞ୍ଚିବା ପାଇଁ ବହୁତ ଅସୁବିଧା ହୁଏ ଏବଂ ବାରମ୍ବାର ସେମାନେ ଫେରିକିରି ଆସୁଥାନ୍ତି। ସେହି ଦୃଷ୍ଟିକୋଣରୁ ଆମ ଅଞ୍ଚଳରେ ଗୋଟେ ଯଦି ହାଇକୋର୍ଟ ବେଞ୍ଚ ହୋଇଥାନ୍ତା ତାହେଲେ ଆମ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ ବହୁତ ସୁବିଧା ହୋଇଥାନ୍ତା। ଆଜିର ଏହି ପରିସ୍ଥିତି ଦେଖୁଛନ୍ତି, ଏତେ ଶୀତ କାକର କୋହଳରେ ମଧ୍ୟ ଅଭିବ୍ୟକ୍ତ କୋରାପୁଟ ଜିଲ୍ଲା ପୁରା ଠପ୍ ହୋଇଯାଇଛି। ବ୍ୟବସାୟ ଦୃଷ୍ଟିକୋଣରୁ କୁହ, କେଉଁ ଅଫିସର ଅଫିସ ମାନ ସବୁ ବନ୍ଦ ହୋଇଛି, ସମସ୍ତ କାର୍ଯ୍ୟାଳୟ ବନ୍ଦ ହୋଇଛି ଏବଂ ବସ୍ ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍, ସମସ୍ତ ରାଜନୈତିକ ଦୃଷ୍ଟିକୋଣରୁ ରାଜନୈତିକ ନେତାମାନେ ମଧ୍ୟ ସହଯୋଗ କରୁଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେକୌଣସି ସ୍ଥାନରେ ଏକ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲାର ଅଧିବକ୍ତାମାନଙ୍କର ନ୍ୟାୟଚିତ ଦାବି, କେବଳ ତାଙ୍କ ଦାବି ନୁହେଁ, ଏ ଅବିଭକ୍ତ କୋରାପୁଟ ଜିଲ୍ଲାର 68 ଲକ୍ଷ ଜନତାର ଦାବି। ଏ ଜିଲ୍ଲାର ଗମନାଗମନକୁ ଦୃଷ୍ଟିରେ ରଖିଲେ ଚନ୍ଦାହାଣ୍ଡି ଠାରୁ ଆରମ୍ଭ କରି କୁନ୍ଦେଇ ଠାରୁ ଆରମ୍ଭ କରି ମୋଟୁ ମାଲକାନୀ ଠାରୁ ଆରମ୍ଭ କରି କଟକ ହେଉଛି 650 କିଲୋମିଟର ଦୂର। ଏଥିରୁ ଅନୁମାନ କରିହେବ ଏ ଜିଲ୍ଲାର ଜନଜାତି ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆର୍ଥିକ ମାନଦଣ୍ଡରେ କମ୍ ଥିବା ଲୋକମାନଙ୍କର ହାଇକୋର୍ଟ ଯିବା କେତେ ଅସୁବିଧାଜନକ। ତେଣୁ ଏ ଆନ୍ଦୋଳନ ହେଉଛି ଏକ ନ୍ୟାୟଚିତ ଆନ୍ଦୋଳନ, ଏକ ସାମ୍ବିଧାନିକ ଆମମାନଙ୍କର ଅଧିକାର। ଏଣୁ ଏ ଆନ୍ଦୋଳନକୁ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପୂର୍ଣ୍ଣ ସମର୍ଥନ ଜଣାଉଛି ଏବଂ ଆମ ଦଳର ସମସ୍ତ ପଦାଧିକାରୀମାନେ ସମଗ୍ର ଜିଲ୍ଲାରେ ଏମାନଙ୍କ ସହିତ ମିଶି ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଓକିଲ ସଂଘ ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ଅଧିକାରୀଙ୍କ ପାଖରେ ତାର ଦାବି ଉପସ୍ଥାପନ କରିଥିଲା। ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନର ଦାବି ପୂରଣ ନ ହେବାରୁ ଅବିଭକ୍ତ କୋରାପୁଟ ଜିଲ୍ଲା ଓକିଲ ସଂଘ ଆଜି ଆମର 18 ତାରିଖ ବନ୍ଦ ଚକ ଅଖ ବନ୍ଦ ଡାକରା ଦେଇଛି। ଏଇ ଯେଉଁ ଆମର ଦାବି, ଏ ଦାବି କେବଳ ଓକିଲ ସଂଘର ନୁହେଁ, ଏ ଦାବି ଜନସାଧାରଣଙ୍କର। ଏଇ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାନ୍ଦହାଣ୍ଡି ଠାରୁ ମୋଟୁ ପର୍ଯ୍ୟନ୍ତ, ଚାନ୍ଦିଲି ଠାରୁ ଆମର ଗୁଣପୁର ପର୍ଯ୍ୟନ୍ତ ହାଇକୋର୍ଟର ଯେଉଁ ଦୂରତା, ଏଇ ଯେଉଁ ଅଞ୍ଚଳରେ ବସବାସ କରୁଥିବା ଗରିବ ଉପାନ୍ତ ଅଞ୍ଚଳର ଗରିବ ଆଦିବାସୀ ହରିଜନ ଅଶିକ୍ଷିତ ଜନତାଙ୍କର ସେମାନଙ୍କର ନ୍ୟାର୍ଯ୍ୟ ଅଧିକାର, ସେମାନଙ୍କର ଜେନୁଇନ୍ ଦାବି ସବୁ ହାଇକୋର୍ଟରେ ଯେଉଁ ଉପସ୍ଥାପିତ ହୋଇପାରୁନାହିଁ ଦୂରତ୍ୱ ଦୃଷ୍ଟିରୁ, ସେହି ଦୃଷ୍ଟିରୁ ନ୍ୟାୟ ଦ୍ୱାର ଦେଶରେ ପହଞ୍ଚିବା ପାଇଁ ସରକାରଙ୍କର ଯେଉଁ ନାରା ରହିଛି, ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ନାରା ରହିଛି, ତାକୁ ଯଥାର୍ଥ ଭାବରେ ଉପସ୍ଥାପିତ କରିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି ପାଇଁ ଆଜି ଏ ବନ୍ଦ ଡାକରା ଦିଆଯାଇଛି।